ଅଫିସ ଅଫ୍ ପ୍ରଫିଟ୍ରେ ଥିବା ବିଧାୟକଙ୍କ ପଦବୀ ରଦ୍ଦ ମାମଲା ରାଜ୍ୟପାଳଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ହାଇକୋର୍ଟ ବିଧାୟକ ଭାବରେ ନିର୍ବାଚିତ ହେବା ପରେ ମଧ୍ୟ ଅଫିସ ଅଫ୍ ପ୍ରଫିଟ୍ ତଥା ଲାଭଜନକ ପଦବୀରେ ରହି ମନ୍ତ୍ରୀଙ୍କ ଭଳି ବିଭିନ୍ନ ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି ବିଧାୟକ, ଯାହାକି ସମ୍ବିଧାନର ବିରୋଧାଚରଣ କରୁଛି। ଏଭଳି ଜନପ୍ରତିନିଧିମାନଙ୍କ ପଦବୀକୁ ରଦ୍ଦ କରିବା ପାଇଁ ରୁଜୁ ହୋଇଥିବା ମାମଲାକୁ ଶୁଣାଣି କରି ହାଇକୋର୍ଟ ରାଜ୍ୟପାଳଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି। ରାଜ୍ୟପାଳ ଭାରତୀୟ ନିର୍ବାଚନ କମିଶନଙ୍କର ମତ ନେଇ ନଭେମ୍ବର 8 ତାରିଖ ପୂର୍ବରୁ ଏ ଆବେଦନର ଅନ୍ତ ଘଟାଇବାକୁ ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି। ନଭେମ୍ବର 15 ତାରିଖ ପୂର୍ବରୁ ଏ ନିଷ୍ପତ୍ତି ସମ୍ପର୍କରେ ରାଜ୍ୟପାଳ ଆବେଦନକାରୀଙ୍କୁ ଅବଗତ କରିବେ। ସୁପ୍ରିମକୋର୍ଟର ଆଇନଜୀବୀ ସମରେନ୍ଦ୍ର ବେଉରାଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ରାୟ ଦେଇଛନ୍ତି। ମାନଙ୍କୁ କୌଣସି ବି ଲାଭଜନକ ପଦବୀରେ ରଖାଯାଇଛି। ଆପଣ ଦେଖିବେ ଯେତେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି, ଜିଲ୍ଲା ଯୋଜନା ବୋର୍ଡ଼ ହେଉ, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍, ସ୍ପେଶାଲ୍ ଡେଭଲପମେଣ୍ଟ କାଉନସିଲ୍, ଏସବୁ ପଦଗୁଡ଼ାକରେ ଯେତେବେଳେ ରଖାହେଲା ତାଙ୍କୁ ରାଙ୍କ୍ ଆଉ ଷ୍ଟାଟସ୍ ମିନିଷ୍ଟରଙ୍କର ଦିଆଗଲା। ତ ମିନିଷ୍ଟର ରାଙ୍କ୍ ଆଣ୍ଡ ଷ୍ଟାଟସ୍ ଦିଆଗଲା, କାହାକୁ କ୍ୟାବିନେଟ୍ ରାଙ୍କ୍ ଦିଆଗଲା, କାହାକୁ ଏମ୍ଓଏସ୍ ରାଙ୍କ୍ ଦିଆଗଲା। ତ ସେସବୁ ଜିନିଷ ଯେତେବେଳେ ରାଙ୍କ୍ ଆଣ୍ଡ ଷ୍ଟାଟସ୍ ମିଳିଲା, ସେଥିରେ ତାଙ୍କ ସହିତ ହାଉସ୍ ଆଲୋଏନ୍ସେସ୍ ଲାଇକ୍ ବହୁତ ସାରା ଗାଡ଼ି, ଏମିତି ବହୁତ କିଛି ଜିନିଷ ଦିଆଗଲା ଷ୍ଟେଟ୍ ଏକ୍ସଚେକର୍ଙ୍କ ଠାରୁ, ମାନେ ରାଜ୍ୟ ସରକାରଙ୍କ ତରଫରୁ ଦିଆଗଲା, ଯେଉଁଟା ଅଟୋମେଟିକାଲି ତାଙ୍କୁ, ଆପଣ ଯଦି ସୁପ୍ରିମକୋର୍ଟଙ୍କ ଜୟ ବଚ୍ଚନ ଜଜମେଣ୍ଟ ଅନୁସାରେ, ତ ସେଇଟା ଅଟୋମେଟିକାଲି ଲାଭଜନକ ପଦବୀ ହୋଇଯିବ ଆଉ ବିଧାୟକ ପଦଟା ତାଙ୍କର ରଦ୍ଦ ହେବା କଥା। ତ ସମ୍ବିଧାନର ଧାରା 192 ଆର୍ଟିକଲ 192 ଅନୁସାରେ, ଯେ 191 ଅନୁସାରେ ସେଇଟା ରଦ୍ଦ ହେବା କଥା, 192 ଅନୁସାରେ ଯେକୌଣସି ଲୋକ ଚାହିଁବ ସେଇଟା ଗଭର୍ଣ୍ଣରକୁ ପେଟିସନ୍ କରିପାରିବ। ଆଉ ଯଦି ଆପଣ ଦେଖିବେ ବୃନ୍ଦାବନ ନାୟକ ଜଜମେଣ୍ଟ, ବୃନ୍ଦାବନ ନାୟକ ଭର୍ସେସ୍ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ସୁପ୍ରିମକୋର୍ଟଙ୍କର ଗୋଟେ 5 ଜଜ୍ କନଷ୍ଟିଚ୍ୟୁସନ୍ ବେଞ୍ଚ ଜଜମେଣ୍ଟ ଅଛି, ଯେଉଁଥିରେ ଲେଖା ହେଇଛି ଗଭର୍ଣ୍ଣର କୌଣସି ଡିସିସନ୍ ନିଜେ ନେବେନି, ଆଉ ଗଭର୍ଣ୍ଣର ଏଇଟା ପ୍ରଥମେ ଇଲେକ୍ସନ୍ କମିଶନକୁ ପଠାଇବେ, ଇଲେକ୍ସନ୍ କମିଶନ ତାଙ୍କ ଓପିନିଅନ୍ ଦେଲା ପରେ ଗଭର୍ଣ୍ଣର ସେଇ ଓପିନିଅନ୍ ହିସାବରେ ହ୍ୱେଦର ଡିସ୍କ୍ୱାଲିଫାଏଡ୍ ଅର୍ ଡିସ୍କ୍ୱାଲିଫାଏଡ୍ ନଟ୍ ଡିସ୍କ୍ୱାଲିଫାଏଡ୍ ସେଇ ଓପିନିଅନ୍ଟା ଗଭର୍ଣ୍ଣର କୌଣସି ଏମ୍ଏଲ୍ଙ୍କ ଏଗେନ୍ଷ୍ଟରେ କହିବେ। ତ ସେମିତି ଗଭର୍ଣ୍ଣର କିଛି ନ କରିକି ବସି ପଡ଼ିଲା ପରେ ଆମେ ପ୍ରଥମେ ସୁପ୍ରିମକୋର୍ଟରେ, ତାପରେ ସୁପ୍ରିମକୋର୍ଟ ସେ ପେଟିସନ୍ଟାକୁ ୱିଡ୍ରେ କରିକି ପୁଣି ହାଇକୋର୍ଟରେ ଫାଇଲ୍ କରିବା ପାଇଁ କହିଲେ, ଆମେ ଓଡ଼ିଶା ହାଇକୋର୍ଟରେ କରିଥିଲୁ। ତ 13 ତାରିଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କ ଅର୍ଡ଼ରରେ କହିଲେ, ଅଫିସ୍ ଅଫ୍ ଗଭର୍ଣ୍ଣରଙ୍କୁ କହିଲେ କି ଆପଣ ଶୀଘ୍ର ଇଲେକ୍ସନ୍ କମିଶନକୁ ତାର ଓପିନିଅନ୍ ପାଇଁ ପଠାନ୍ତୁ, ଆଉ ଯାହା ବି ଓପିନିଅନ୍ ଇଲେକ୍ସନ୍ କମିଶନଙ୍କର ହେବ ସେ ଓପିନିଅନ୍ ଅନୁସାରେ ତାଙ୍କ ଡିସିସନ୍ ନେଇକି 8 ନଭେମ୍ବର ସୁଦ୍ଧା ସବୁଯାକ ଡିସିସନ୍ ନିଅନ୍ତୁ,